ବିବାହିତା ମହିଳାମାନେ ବିନା କଣ୍ଡୋମରେ ସମ୍ଭୋଗ କରିବା ପାଇଁ କାହିଁକି ପସନ୍ଦ କରନ୍ତି? ପୁଣି ଥରେ, ବିବାହିତା ମହିଳାମାନେ ବିନା କଣ୍ଡୋମରେ ସମ୍ଭୋଗ କରିବା ପାଇଁ କାହିଁକି ପସନ୍ଦ କରନ୍ତି? ତେବେ ଉତ୍ତରଟି ହେଲା, ସମ୍ଭୋଗର ପୁରା ମଜା ନେବା ପାଇଁ। ଅଧିକ ବୟସର ମହିଳାମାନେ କେତେଥର ସମ୍ଭୋଗ ପରେ ସନ୍ତୁଷ୍ଟ ହୋଇଥାନ୍ତି? ପୁଣି ଥରେ, ଅଧିକ ବୟସର ମହିଳାମାନେ କେତେଥର ସମ୍ଭୋଗ ପରେ ସନ୍ତୁଷ୍ଟ ହୋଇଥାନ୍ତି? ତେବେ ଉତ୍ତରଟି ହେଲା, 2-3 ଥର ପରେ। କେଉଁ ଦେଶର ଝିଅମାନେ ସମ୍ଭୋଗ ପରିଆ ସମୟରେ ହସ୍ତମୈଥୁନ କରିଥାନ୍ତି? ପୁଣି ଥରେ, କେଉଁ ଦେଶର ଝିଅମାନେ ସମ୍ଭୋଗ କରିବା ସମୟରେ ହସ୍ତମୈଥୁନ କରିଥାନ୍ତି? ତେବେ ଉତ୍ତରଟି ହେଲା, ଅଷ୍ଟ୍ରେଲିଆ ଦେଶର ଝିଅମାନେ ସମ୍ଭୋଗ କରିବାର ଉଚିତ ସମୟ କେଉଁଟା? ପୁଣି ଥରେ, ସମ୍ଭୋଗ କରିବାର ଉଚିତ ସମୟ କେଉଁଟା? ତେବେ ଉତ୍ତରଟି ହେଲା, ରାତିରେ ଶୋଇବା ପୂର୍ବରୁ। ଲଗାତାର ସମ୍ଭୋଗ କଲେ ଝିଅର କେଉଁ ଅଙ୍ଗ ଢିଲା ହୋଇଯାଇଥାଏ? ପୁଣି ଥରେ, ଲଗାତାର ସମ୍ଭୋଗ କଲେ ଝିଅର କେଉଁ ଅଙ୍ଗ ଢିଲା ହୋଇଯାଇଥାଏ? ତେବେ ଉତ୍ତରଟି ହେଲା, ଝିଅର ସ୍ତନ। ଦୁନିଆର ସବୁଠୁ ବେଶୀ କେଉଁ ଦେଶରେ ସମ୍ଭୋଗ କରନ୍ତି? ପୁଣି ଥରେ, ଦୁନିଆର ସବୁଠୁ ବେଶୀ କେଉଁ ଦେଶରେ ସମ୍ଭୋଗ କରନ୍ତି? ତେବେ ଉତ୍ତରଟି ହେଲା, ସାଉଥ ଆଫ୍ରିକା। ଭାରତରେ ସବୁଠୁ ବେଶୀ କେଉଁ ପୋଜିସନରେ ସମ୍ଭୋଗ କରନ୍ତି? ପୁଣି ଥରେ, ଭାରତରେ ସବୁଠୁ ବେଶୀ କେଉଁ ପୋଜିସନରେ ସମ୍ଭୋଗ କରନ୍ତି? ତେବେ ଉତ୍ତରଟି ହେଲା, ଡଗି ଷ୍ଟାଇଲ ପୋଜିସନରେ। କେଉଁ ବୟସର ଝିଅମାନେ ରାତିରେ 2 ଥର ସମ୍ଭୋଗ କରିବା ପାଇଁ ପସନ୍ଦ କରିଥାନ୍ତି? ପୁଣି ଥରେ, କେଉଁ ବୟସର ଝିଅମାନେ ରାତିରେ 2 ଥର ସମ୍ଭୋଗ କରିବା ପାଇଁ ପସନ୍ଦ କରିଥାନ୍ତି? ତେବେ ଉତ୍ତରଟି ହେଲା, 24-26 ବର୍ଷର ଝିଅ। ପୁଅ ଓ ଝିଅଙ୍କ ମଧ୍ୟରୁ କାହାର ସମ୍ଭୋଗ କରିବାର ଇଚ୍ଛା ଅଧିକ ଥାଏ? ପୁଣି ଥରେ, ପୁଅ ଓ ଝିଅଙ୍କ ମଧ୍ୟରୁ କାହାର ସମ୍ଭୋଗ କରିବାର ଇଚ୍ଛା ଅଧିକ ଥାଏ? ତେବେ ଉତ୍ତରଟି ହେଲା, ଝିଅର। କେଉଁ ପୋଜିସନରେ ପୁରାଇବା ଦ୍ୱାରା ଝିଅଙ୍କର ତଳ ଅଂଶ ବଡ଼ ହୋଇଯାଏ? ପୁଣି ଥରେ, କେଉଁ ପୋଜିସନରେ ପୁରାଇବା ଦ୍ୱାରା ଝିଅଙ୍କର ତଳ ଅଂଶ ବଡ଼ ହୋଇଯାଏ? ତେବେ ଉତ୍ତରଟି ହେଲା, ଡଗି ଷ୍ଟାଇଲ ପୋଜିସନରେ। ସମ୍ଭୋଗ କରିବା ସମୟରେ ଝିଅମାନଙ୍କର ସ୍ତନ ଟାଇଟ୍ ହୋଇଯାଏ କାହିଁକି? ପୁଣି ଥରେ, ସମ୍ଭୋଗ କରିବା ସମୟରେ ଝିଅମାନଙ୍କର ସ୍ତନ ଟାଇଟ୍ ହୋଇଯାଏ କାହିଁକି? ତେବେ ଉତ୍ତରଟି ହେଲା, ଉତ୍ତେଜିତ କାରଣରୁ। କେଉଁ ବୟସର ଝିଅମାନେ ଦିନରାତି ସବୁଠାରୁ ଅଧିକ ହସ୍ତମୈଥୁନ କରିଥାନ୍ତି? ପୁଣି ଥରେ, କେଉଁ ବୟସର ଝିଅମାନେ ଦିନରାତି ସବୁଠାରୁ ଅଧିକ ହସ୍ତମୈଥୁନ କରିଥାନ୍ତି? ତେବେ ଉତ୍ତରଟି ହେଲା, 18-19 ବର୍ଷର ଝିଅମାନେ। କେଉଁ କେଉଁ ଜାଗାରେ ତେଲ ଲଗାଇଦେଲେ ମହିଳା ସମ୍ଭୋଗ କରିବା ପାଇଁ ପାଗଳ ହୋଇଯାଆନ୍ତି? ପୁଣି ଥରେ, କେଉଁ କେଉଁ ଜାଗାରେ ତେଲ ଲଗାଇଦେଲେ ମହିଳା ସମ୍ଭୋଗ କରିବା ପାଇଁ ପାଗଳ ହୋଇଯାଆନ୍ତି? ତେବେ ଉତ୍ତରଟି ହେଲା, ତଳ ଭାଗରେ। କୁଆଁରୀ ଝିଅର ସିଲ୍ କେଉଁ ପୋଜିସନରେ ଖୋଲିବା ଦରକାର? ପୁଣି ଥରେ, କୁଆଁରୀ ଝିଅର ସିଲ୍ କେଉଁ ପୋଜିସନରେ ଖୋଲିବା ଦରକାର? ତେବେ ଉତ୍ତରଟି ହେଲା, ସ୍ଲୋ ପୋଜିସନରେ। କୁଆଁରୀ ଝିଅ କେତେ ବଡ଼ ଲିଙ୍ଗ ପସନ୍ଦ କରନ୍ତି? ପୁଣି ଥରେ, କୁଆଁରୀ ଝିଅ କେତେ ବଡ଼ ଲିଙ୍ଗ ପସନ୍ଦ କରନ୍ତି? ତେବେ ଉତ୍ତରଟି ହେଲା, 5-6 ଇଞ୍ଚ ଲମ୍ବା ଲିଙ୍ଗ। ଯେଉଁଠି ରାତିଦିନ ଝିଅମାନଙ୍କୁ ଫୁଲ ଶୁଙ୍ଘାଇବାରେ କ'ଣ ଫାଇଦା ହୋଇଥାଏ? ପୁଣି ଥରେ, ଯେଉଁଠି ରାତିଦିନ ଝିଅମାନଙ୍କୁ ଫୁଲ ଶୁଙ୍ଘାଇବାରେ କ'ଣ ଫାଇଦା ହୋଇଥାଏ? ତେବେ ଉତ୍ତରଟି ହେଲା, ଝିଅମାନେ ପ୍ରେମରେ ପାଗଳ ହୋଇଥାନ୍ତି। ଆଜିକାଲିର ପୁଅମାନେ କାହା ସାଥିରେ ସମ୍ଭୋଗ କରିବା ଅଧିକ ପସନ୍ଦ କରୁଛନ୍ତି? ପୁଣି ଥରେ,
आजिकालीर पुओ माने कहा साथीरे संभव करिया को अधिक पसंद करुछंती। तेबे उत्तरटी हला भाउज मानक सहित सकाळ सकाळ केउ पोजिशन रे संभव कले झिओ मानक स्थान फुली जाए। पुणि थरे सकाळ सकाळ केउ पोजिशन रे संभव कले झिओ मानक स्थान फुली जाए। तेबे उत्तरटी हला डॉगी स्टाइल पोजिशन भारत रे केते प्रतिशत झिओ हस्तमथुन करती। पुणि थरे भारत रे केते प्रतिशत झिओ हस्तमथुन करती। तेबे उत्तरटी हला 82%। कुआरी झिओ को सबुठु प्रथमे केउठारे किस करिबा उचित। पुणि थरे कुआरी झिओ को सबुठु प्रथमे केउठारे किस करिबा उचित। तेबे उत्तरटी हला झिओर ओठ एवं गालरे। कुआरी झिओ को केते समय संभव कले रक्त बाहरे। पुणि थरे कुआरी झिओ को केते समय संभव कले रक्त बाहरे। तेबे उत्तरटी हला 20-30 मिनिट पर्यंत संभोग करिबा आगरु लिंगर केउं तेल लगाइबा दरकार। पुणि थरे संभोग करिया आगरु लिंगर केउं तेल लगाइबा दरकार। तेबे उत्तरटी हला सोरिष तेल। कुआरी झिओ मानकर जनिर गभीरता केते। पुणि थरे कुआरी झिओ मानकर जनिर गभीरता केते। तेबे उत्तरटी हला 4 इंच। झिओ मानकर स्तन रे अधिक यंत्रणा केते बेले होइथाए। पुणि थरे झिओ मानकर स्तन रे अधिक यंत्रणा केते बेले होइथाए। तेबे उत्तरटी हला जेते बेले टिके टिके बड़ होइथाए। महिला मानकर स्तन रो ओजन केते। पुणि थरे महिला मानकर स्तन रो ओजन केते। तेबे उत्तरटी हला कम से कम 500 ग्राम। केउं देशर लोक निज बहुमानक सहित चौठियाती मनांती। पुणि थरे केउं देशर लोक निज बहुमानक सहित चौठियाती मनांती। तेबे उत्तरटी हला फिज देशर लोक। केउं देशर झिओ माने अधिक अश्लील वीडियो तयारी करिथांती। पुणि थरे केउं देशर झिओ माने अधिक अश्लील वीडियो तयारी करिथांती। तेबे उत्तरटी हला आमेरिका। पुओ ओ झियंक भितरु प्रथमे विवाह पई किए राजी होइथाए। पुणि थरे पुओ ओ झियंक भितरु प्रथमे विवाह पई किए राजी होइथाए। तेबे उत्तरटी हला झियो। झियो मानको जनी को किपरि चुसिले झिओ माने जोर से चिल्ले उठिबे। पुणि थरे झिओ मानको जनी को किपरि चुसिले झिओ माने जोर से चिल्ले उठिबे। तेबे उत्तरटी हला जनी भितरे मुह लगे चुसिले। संभोग करिया पूर्वरु झिओ माने पुअंकर के अंग को देखिथांती। पुणि थरे संभोग करिया पूर्वरु झिओ माने पुअंकर के अंग को देखिथांती। तेबे उत्तरटी हला पुअंकर लिंग को।